ଉପଲକ ଉପର ଖାଜା ରେସିପି ନେଇ ଆସ। ଏଇ ଉପର ଖାଜା ଆପଣଙ୍କ ସାଇଡ଼ରେ କ'ଣ ବୋଲି କହନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଏହା କମ୍ ସମୟରେ କମ୍ ସାମଗ୍ରୀରେ ମଧ୍ୟ ବନିଯାଏ। ଚାଲନ୍ତୁ ଏବେ ବନାଇବା, କିନ୍ତୁ ତା ପୂର୍ବରୁ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା। ଚାଉଳ ଗୋଟେ କପ୍, ଚିନି 1/3 କପ୍, ଅଳେଇଚ, ନଡ଼ିଆ, ଆପଣମାନେ କାଜୁ ମଧ୍ୟ ପକାଇ ପାରିବେ। ଏଥିରେ କଡ଼େଇରେ ଆମେ ଗୋଟେ କପ୍ ଚାଉଳ ପକାଇବା। ଚାଉଳକୁ ଭଲ ଭାବରେ ଭାଜିଦେବା, ସ୍ଲୋ ଜାଳରେ ଭାଜିବେ। ଏପରି ଚାଉଳକୁ ଭାଜିବେ, ଏପରି ଲଗାତାର ଭାଜୁଥିବେ। ଦେଖନ୍ତୁ ଆମର ଏବେ ଭଜା ମଧ୍ୟ ହୋଇଗଲାଣି। ଗ୍ୟାସ୍ ଆମେ ବନ୍ଦ କରିଦେବା। ଦେଖନ୍ତୁ ଏପରି ଭାଜିବେ, ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। 10 ମିନିଟ୍ ଥଣ୍ଡା ହେଲା ପରେ ଅଛି ଜଷ୍ଟ ଚିକଣ ବେଶୀରେ ସମୟ ସମାନିଆ କରିବେ। ସେଥିରେ ଆମେ ଚିନି ପକାଇବା, ଚିନି ସିରା କରିବା। 1/3 କପ୍ ଚିନି ପକାଇଛେ, ଆମେ 1/2 କପ୍ ପାଣି ପକାଇବା। ଦେଖେ ଆକୁ ଭଲ ଭାବରେ ଚିନିକୁ ମେଲ୍ଟ ହେବାକୁ ଦେବା। ଦେଖନ୍ତୁ ଚିନି ଆମର ମିଶିଗଲାଣି, ଆଉ ଟିକେ ମିଶିବ। ଆଗରୁ ମୁଁ ଅଳେଇଚ ଗୁଣ୍ଡ କରି ରଖିଥିଲି, ଅଳେଇଚ ଗୁଣ୍ଡ ପକାଇଦେବା, ନଡ଼ିଆ ମଧ୍ୟ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିବା। ଆପଣମାନେ କାଜୁ ମଧ୍ୟ ପକାଇ ପାରିବେ, କିସମିସ୍ ମଧ୍ୟ ପକାଇ ପାରିବେ, ଡ୍ରାଏ ଫ୍ରୁଟ୍ସ ଆପଣଙ୍କର ଯେଉଁଟା ଇଚ୍ଛା ସେଇଟା ପକାଇ ପାରିବେ। ଦେଖନ୍ତୁ ଆମର ଏବେ ହେଇଗଲାଣି, ସିରା ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ଏପରି ହେଉଛି, ଏଥିରେ ଆମେ ଚାଉଳ ପକାଇଦେବା, ଅଳ୍ପ ଅଳ୍ପ କରି ଚାଉଳ ପକାଇବା, ଗୁଳା ହେଇଯିବ ମଧ୍ୟ, ବିଣ୍ଡା ବିଣ୍ଡା ହେଇଯିବ। ଅଳ୍ପ ଅଳ୍ପ କରି ପକାଇବେ, ସବୁଜ ପତ୍ରିକେ ଆକୁ ହାତ ଟିକେ ଘିଅ ଲଗାଇବେ, ଘିଅ ଲଗାଇକିରି ଏପରି ଧରିବେ, ଏପରି ଗୋଲ ଗୋଲ କରିବେ। ଆପଣ ବଡ଼ ଚାହିଁଲେ ବଡ଼ କରିପାରିବେ, ସାନ ମଧ୍ୟ କରିପାରିବେ, ଏପରି କରିବେ। ଗରମ ଥାଇକିରି କରିବେ, ଗୋଲ କରିବେ ଏମିତି। ମୁଁ କରିସାରିଲିଣି, ଗରମ ଗରମ ଥାଇ କରିଲେ ହିଁ ଆସୁଛି ସବୁ ଗୋଲ। ଦେଖନ୍ତୁ ମୁଁ ସବୁଯାକ ବନେଇ ସାରିଲିଣି।